ବିହାରୀ ଯୁବକଙ୍କ ଉନ୍ମତ୍ତ କାଣ୍ଡ 3 ଜଣଙ୍କୁ ଠେଙ୍ଗାରେ କଲା ଆକ୍ରମଣ ଜଣେ ଗୁରୁତର କାବୁ କରିବାକୁ ପୋଲିସ ଓ ଅଗ୍ନିଶମ ବାହିନୀ ନାକେଦମ। ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଗ୍ରାମରେ ଆଜି ଜଣେ ବିହାରୀ ଯୁବକଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଯୁବକ ଜଣକ 3 ଜଣଙ୍କୁ ଠେଙ୍ଗାରେ ଆକ୍ରମଣ କରି ଲହୁଲୁହାଣ କରିଥିବା ବେଳେ ଜଣକ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳୁ ଭେଜିପୁଟ ଗ୍ରାମରେ ଜଣେ ବିହାରୀ ଯୁବକ ଆତଙ୍କ ଖେଳାଇଥିଲା। ରାସ୍ତାରେ ଯାହାକୁ ଦେଖିଲା ଗୋଡ଼େଇ ଗୋଡ଼େଇ ଠେଙ୍ଗାରେ ଆକ୍ରମଣ କଲା। ରାସ୍ତାରେ ଯାଉଥିବା ଜଣେ କଲେଜ ଛାତ୍ରୀ ଓ ଅନ୍ୟ ଜଣେ ସ୍ଥାନୀୟ ଯୁବକ ଆକ୍ରମଣରେ ସାମାନ୍ୟ ଆହତ ହୋଇଥିବା ବେଳେ ଘର ଆଗରେ ଛିଡ଼ା ହୋଇଥିବା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସୁବଳ ସାହୁଙ୍କ ମୁଣ୍ଡରେ ଠେଙ୍ଗାର ବାହାର ବାଜିବାରୁ ସେ ଗୁରୁତର ଭାବେ ଆହତ ହୋଇ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୁଣ୍ଡରେ 8ଟି ସିଲେଇ ପଡ଼ିଥିବା ଜଣାପଡ଼ିଛି। ସେପଟେ ସ୍ଥାନୀୟ ଲୋକମାନେ ଉକ୍ତ ବିହାରୀ ଯୁବକଙ୍କୁ କାବୁ କରିବାକୁ ଚେଷ୍ଟା କରିଥିବା ବେଳେ ଯୁବକ ଜଣକ ଭୟରେ ପାଖରେ ଥିବା ପୋଖରୀ ଭିତରକୁ ପଶିଯାଇଥିଲା। ଦୀର୍ଘ ସମୟ ଧରି ପୋଖରୀ ମଝିରେ ରହିଥିବା ବେଳେ ଯିଏ ତାକୁ ଧରିବାକୁ ଗଲା ତାକୁ ଛୁରୀରେ ଆକ୍ରମଣ କରିବାକୁ ଯୁବକ ଜଣକ ଉଦ୍ୟମ କରିଥିଲା। ପରେ ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଖଲିକୋଟ ଦମକଳ ବାହିନୀ ସହାୟତାରେ ଉକ୍ତ ବିହାରୀ ଯୁବକଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ତେବେ ଉକ୍ତ ଯୁବକଙ୍କୁ କାବୁ କରିବା ପରେ କେଉଁ ପରିସ୍ଥିତିରେ ଯୁବକ ଜଣକ ଆସିଲେ ଏବଂ ଆକ୍ରମଣ କଲେ ଏ ଦିଗରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।